ବିପଦରେ ଶ୍ରୀମନ୍ଦିର ସୁରକ୍ଷା। ନୋ ଫ୍ଲାଇଂ ଜୋନରେ କେମିତି ଉଡିଲା ଡ୍ରୋନ୍, ଡ୍ରୋନ୍ ଉଡାଇବାକୁ କିଏ ଦେଲା ଅନୁମତି। ଭାଇରାଲ ହେଉଥିବା ଏହି ଭିଜୁଆଲକୁ ଦେଖନ୍ତୁ, ଶ୍ରୀମନ୍ଦିର ଉପରେ ଉଡୁଛି ଡ୍ରୋନ୍। ଇଏ ହେଉଛି ଶ୍ରୀମନ୍ଦିରର ନୋ ଫ୍ଲାଇଂ ଜୋନ୍, ଯେଉଁଠି ସୁରକ୍ଷା ବଳୟ ଭେଦି ଉଡୁଛି ଡ୍ରୋନ୍। 2019ରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ସତର୍କ ସୂଚନା ଜାରି କରିଥିଲା କେନ୍ଦ୍ରୀୟ ଗୁଇନ୍ଦା ବିଭାଗ। ଆତଙ୍କବାଦୀଙ୍କ ଟାର୍ଗେଟରେ ଶ୍ରୀମନ୍ଦିର ରହୁଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ହୋଇଥିଲା ଆଲୋଚନା। ହେଲେ ହୁଗୁଳା ସୁରକ୍ଷା ବ୍ୟବସ୍ଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଜଣେ ବଙ୍ଗୀୟ ଯୁବକ ପତିତ ପାବନ ବାନା ପରିଦର୍ଶନର ଦୁର୍ଲଭ ଦୃଶ୍ୟ ସାଙ୍ଗକୁ ଭିତର ବେଡ଼ାର ଦୃଶ୍ୟକୁ କଏଦ କରି ୟୁନିଫାଏଡ୍ ନାମକ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ୍ କରିଛନ୍ତି, ଯାହାକୁ ବର୍ତ୍ତମାନ ସୁଦ୍ଧା 4000ରୁ ଉର୍ଦ୍ଧ୍ୱ ଲୋକ ଦେଖିସାରିଲେଣି। ବଡ଼ କଥା ହେଲା, ଯୋଗାଯୋଗ ନମ୍ବରରେ ସମ୍ପର୍କ କରିବାରୁ ପ୍ରତି ଆଙ୍ଗେଲ ପିଛା ଫୁଟେଜ୍ ବ୍ୟବହାର ପାଇଁ ଦାବି କରିଛନ୍ତି 20,000 ଟଙ୍କା। ଭିଡ଼ିଓଟି 2 ସପ୍ତାହ ପୂର୍ବରୁ ଅପଲୋଡ୍ ହୋଇଥିଲେ ମଧ୍ୟ କାହା ପାଖରେ କିଛି ଖବର ନାହିଁ। ଶ୍ରୀମନ୍ଦିରଟା ଆମର ହେଉଛି ପ୍ରୋଟେକ୍ଟେଡ୍ ମନୁମେଣ୍ଟ ଭିତରେ ଯାଉଛି, ତେଣୁକରି ଯେଉଁ ୟୁଟ୍ୟୁବ୍ଟା ଆମ ଗୋଚରକୁ ଆସିଛି, ଆମେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ କରିବୁ। ଏଇଟା ଯଦି କରିଛି ଏଇଟା ଭୁଲ କରିଛି, କିନ୍ତୁ ଆମେ ଦେଖିବା ଆମେ କ'ଣ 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 ହେଇପାରିବ। ଭିଡ଼ିଓକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଭିଡ଼ିଓ ଉତ୍ତୋଳନ ପଛରେ କାହାର ରହିଛି ପ୍ରୋତ୍ସାହନ? ପୋଲିସ ଏଥିପାଇଁ ଅନୁମତି ଦେଇଥିଲା କି? ଶୁଣନ୍ତୁ, ଗତ ଏପ୍ରିଲ ମାସରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ କ'ଣ କହିଥିଲେ? ବେସିକାଲି ଯେଉଁ ନିଷ୍ପତ୍ତି ହେଇଛି ସେଟା ଅଛି କି ଆମେ ୱିକ୍ଲି ଗୋଟେ ଜଏଣ୍ଟ ମିଟିଂ ଏମିତି ରେଗୁଲାରଲି କରିବା। ଏଇ ମିଟିଂରେ ବସିଲେ ବହୁତ ପ୍ରକାରର ପ୍ରୋବ୍ଲେମର ଅଟୋମେଟିକଲି ସମାଧାନ ହେଇଯାଉଛି। ଶ୍ରୀମନ୍ଦିର ପ୍ରଶାସନ ଏହି ଚିଠି ଅନୁଯାୟୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ମନ୍ଦିର ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କୁ ଛାଡ଼ିଦେଲେ ଆଉ କାହାରିକୁ ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବାରେ କଟକଣା ରହିଛି। ଯଦି କେହି ମୋବାଇଲ ନେଇ ଧରାପଡ଼ନ୍ତି, 2 ମାସ ଦଣ୍ଡାଦେଶ କିମ୍ବା 1,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ପର୍ଯ୍ୟନ୍ତ ଦଣ୍ଡବିଧାନ ରହିଛି। ମାତ୍ର ସବୁ ଫୁକ୍ କରି କର୍ମଚାରୀ, ସେବାୟତ ଓ ସୁରକ୍ଷାକର୍ମୀ ମୋବାଇଲ ନେଉଛନ୍ତି, କେତେବେଳେ ଭିତର ଫଟୋ ଭାଇରାଲ ହେଉଛି, ଯାହା ଶ୍ରୀମନ୍ଦିର ସୁରକ୍ଷାକୁ ଉପହାସ କରୁଥିବା ବେଳେ ଏବେ ଡ୍ରୋନ୍ ଉଡ଼ିବା ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଛି। ନାଇଁ, ଗର୍ଭ ମନ୍ଦିର ଭିତରକୁ ମୋବାଇଲ ଯିବା ସମ୍ପୂର୍ଣ୍ଣ ନିଷେଧ। ମନ୍ଦିର ଭିତରକୁ ନଗଲେ ଯିଏ ନବ ସେଠି ସେ ଗର୍ଭକୁ ନନବ ବୋଲି ମାନେ ଅଛି କିଛି? ସମ୍ପୂର୍ଣ୍ଣ ଭାବରେ କ୍ୟାମେରାବାଲା ଫୋନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ଶ୍ରୀମନ୍ଦିର ଆତଙ୍କବାଦୀଙ୍କର ଟାର୍ଗେଟ ରହିଛି ବୋଲି ଗୁଇନ୍ଦା ବିଭାଗ ସରକାରଙ୍କୁ ଜଣାଇ ସାରିଛି, ସେତେବେଳେ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ସରକାର ଅଧିକ ଯତ୍ନବାନ ହେବା କଥା। କିନ୍ତୁ ଏବେ ଦେଖାଯାଉଛି ଯେ ଅଧିକ ଯତ୍ନବାନ ହେବା ପରିବର୍ତ୍ତେ ଶ୍ରୀମନ୍ଦିର ଭିତର ଅନେକ ଦୃଶ୍ୟ ମୋବାଇଲରେ ଘୁରି ବୁଲୁଛି। ଏହାକୁ ଭବିଷ୍ୟତରେ ଯଦି ରୋକା ନଯାଏ ତାହେଲେ ଶ୍ରୀମନ୍ଦିର ପ୍ରତି ବିପଦ ଆସିବା ନିଶ୍ଚିତ। ଜୋରିମାନା କରାଗଲା ଯେ ମୋବାଇଲ ତା ଭିତରେ ପଶିପାରିବ ନାହିଁ, 60,000ରୁ ଉର୍ଦ୍ଧ୍ୱ ଟଙ୍କା ଫାଇନ୍ ଆଦାୟ କରାଗଲା ଲୋକମାନଙ୍କ ଠାରୁ, ହୋଇରାଜ ତା ଭିତରେ ସେବାୟତମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁଯୋଗ ଦିଆଗଲା। ଏଠି ପ୍ରଶ୍ନ ଉଠୁଛି ଯେ ଯଦି ଜଣେ ସେବାୟତ ନେଇପାରିବ, ଯଦି ଅଧିକାରୀ ନେଇପାରିବେ, ପୋଲିସ କର୍ମଚାରୀ ନେଇପାରିବେ, ତାହେଲେ ସାଧାରଣ ଭକ୍ତ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ କ'ଣ ଶିଖିବେ? ତେଣୁ ସେମାନେ ଯଦି ନେଲେ ଏବଂ ସେମାନେ ଜାଣିନାହାନ୍ତି, ସେମାନଙ୍କୁ ଗିରଫ କରାଯାଉଛି। ତେଣୁ ଗୋଟେ ଦୋପାଙ୍କିଆ ଗୋଟେ 2 ପ୍ରକାର ଆଇନ ଚାଲିଛି ଶ୍ରୀମନ୍ଦିର ପ୍ରଶାସନ ଭିତରେ। ଥରକୁ ଥର ଶ୍ରୀମନ୍ଦିର ଢିଲା ସୁରକ୍ଷା ବ୍ୟବସ୍ଥାର ପ୍ରମାଣ ସାମ୍ନାକୁ ଆସୁଛି। ବଡ଼ ପ୍ରଶ୍ନ, ଏଭଳି ଡ୍ରୋନ୍ ଉଡ଼ାଇବାକୁ ଅନୁମତି ଦେଇଥିଲା କିଏ? ଅଭିଯୁକ୍ତ ୟୁଟ୍ୟୁବରଙ୍କ ବିରୋଧରେ ହେବ ତ କାର୍ଯ୍ୟାନୁଷ୍ଠାନ? ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।